ତ୍ରିଶା ତାଙ୍କ ଜେଜେବାପାଙ୍କୁ କ'ଣ କହୁଛନ୍ତି। ଜେଜେବାପା, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଏ ତରୁଟିଏ। ଜେଜେବାପା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଏମିତି କାମ ଆଉ ହବନି। ତାଙ୍କ ଜେଜେବାପା କହୁଛନ୍ତି, ତୋତେ କ୍ଷମା କରିବା ଅର୍ଥ ଅନ୍ୟାୟକୁ ଆଶ୍ରୟ ଦେବା, ଯେଉଁଟା ଆଦୌ ମୋ ଦ୍ୱାରା ଜମା ହେଇପାରିବନି। ହେଲେ ମୁଁ ତୋତେ ଦଣ୍ଡ ଦେବିନି। ଯାହା ଦଣ୍ଡ ଦେବା କଥା ତାରିଣୀ ଦେବ। କାହିଁକି ନା ତୁ ତାହା ସହିତ ବହୁତ ବଡ଼ ଭୁଲ କରିଛୁ। କହ ମା ତାରିଣୀ, ଆକୁ କି ଦଣ୍ଡ ଦିଆଯିବ? ତାଙ୍କ ପିଉସୀ ମା କହୁଛି, ତାରିଣୀ, ଆଉ ଲେଟ୍ କ'ଣ କରୁଛୁ? ଏ ତ୍ରିଶା ପାଇଁ ଗୋଟିଏ ଶାସ୍ତି, ଏଇଟା ହେଉଛି ଜେଲ୍। ଆକୁ ଇମିଡିଏଟଲି ଜେଲ୍ ପଠାଇବାକୁ ପଡ଼ିବ। ତ୍ରିଶା କହୁଛି, ଭାଉଜ, ମୋତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି। ମୁଁ ଯାହା କରିଛି ସବୁ ଭୁଲ କରିଛି। ଭାଉଜ, ମୁଁ ଆଉ ଏମିତି ଭୁଲ କେବେ କରିବିନି। ପ୍ଲିଜ୍, ଏମିତି କରିବିନି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ତାରିଣୀ କହୁଛନ୍ତି, ତ୍ରିଶା, ତମେ କ'ଣ କ୍ଷମା ପାଇବା ଯୋଗ୍ୟ? ତମେ କରିଥିବା ସବୁ ଭୁଲ ତମକୁ ଶାସ୍ତି ମିଳିବ। ଆଉ ସେଇଟା ହେଉଛି ଜୀବନ ସାରା ପାଇଁ ଜେଲରେ ହିଁ କାଟିବ।